नमस्कार जय जगन्नाथ गुड मॉर्निंग सकाल सकाल आपण मानकर नुआ ब्लॉग को बहुत सारा शुभेच्छा मो ब्लॉग में आपण मान समस्त ब्लॉग चलते देखिए मो पूजा सरी जाइए मोर पूजा सरीगला घर काम सरी सब पूजा पूजा सरी जाइए बाबू बाबू शुई हुस नहीं तार हुस नहीं बाबू शुई आ देखु पिजुली आम पिजुली गछ रही पिजुली काटा आतु ए वर्ष कहीं पोक है सब पिजुलीर मैंने पिजुली के पोक हो न था केते सुंदर पिजुली टेस्ट बहुत मीठा भी आ बहुत बढ़िया तो पोक है कहीं जाने सुंदर सुंदर देख सुंदर सारा चलो एक काटा देखिए कौन अच्छे आम ताल मंड रखी थी काली रातिर बेसी पिठा छाणवा बर्तमान गुलगुला छाणवा गुलगुला छाणवा देखो गुलगुला छाँकिवा यहाँ हूँ तालर मंड दिए ताल पिठा गुलगुला छाणवा छोट छोट करके छाने ताल पिठा गुलगुला तार हूँ गुलगुला ये रेसिपी जदि दरकार ताल पिठार गुलगुला आपण मैंने मत कमेंट करें मुझे देखी कमेंट करें प्रस्तुत होगा गुलगुला कौन है जी बाबा तो बाबू उठ पड़ी हे डाक तो गुलगुला तैयारी तो सुंदर है देख टेस्टी भी बहुत पूरा सॉफ्ट सॉफ्ट बहुत सॉफ्ट है सुंदर भी लगुच मानकर जदि गुलगुला रेसिपी दरकार मत कहे मतलब कमेंट करी कहे मैं निश्चित आपको कहि मेसिन अच्छे एमानकर बर्तमान मोटर सिस्टम कर दीजिए ना इस से बो कहते पानी निकट दबा और जो खाली ये नहीं जीव पानी सह नहीं जीव हाँ सेटा तो बाल्टी बाल्टी नहीं उठाती से गाँ सुधीर भाईर गाँव सुधीर भाईर नुक दीटा करेंगे देने बाल्टी बाल्टी नहीं कि से बन लगी पके कि गंध छाड़ मनस रही पार हाँ
ଆଗରୁ ମାନେ ସୁଧୀର ଭାଇର ସେଇଠି ଚାରିଆର ଏକଲା ଯାଏ ଘୁଅ ସଫା କରୁଥାଏ। ଆଇ ଛୁଆ ତ ଘର ଘର ସବୁ ଦିଆଯାଉଛି। ଏ ଯେ ସରକାର ଯେ ଟାଙ୍କି ଦେଇଛି ଆଉ ଦୁଇଟା ତିନିଟା ଟାଙ୍କି ଦେଉଛି, ତିନିଟା ଇଏ ଦେଉଛୁ ନନ୍ଦ। ଆଉ ଯିଏ ମାନେ ପକିଲେ ପକିଲେ, ଆଉ ଯିଏ ମାନେ ନ ପକିଲେ ସେଇଆ ନନ୍ଦ ତିନିଟା ଲେଖା ପକିଦେବା କେଇ ଦିନ ଯିବ ଯାଇକି ଶୀଘ୍ର କିଏ ଘୁଅ ଭର୍ତ୍ତି ଯାଉଛୁ। এই 11ଟା ବେଳେ ମେଥି ପାଣି ପିଉଛ? ସକାଳେ ଉଠିବ 9ଟା ବେଳେ। ଖିଆରିଆ କିଛି ହଉନି ଯାଇକି 11ଟା ବାଜିଲାନି। ଦେଖନ୍ତୁ ଆମେ ସେଠି ବସିକି ସମସ୍ତେ କଥା ହେଉଥିଲୁ। କଥା ହେଇସାରି ଆସି ମୋ ହଜବେଣ୍ଡକୁ ଖାଇବା ଦେଲାକୁ ମୁଁ ଏଇଠି ମୋ ହଜବେଣ୍ଡକୁ ଗାଳି କରୁଛି ଖାଇନାହାନ୍ତି ବୋଲି। ମୁଁ ବି ଏତେ ମାଛ ହେଇକି ଆଇଲା ମୁଁ ଗାଲି କେବେ ପକାଇଲି କେବେ ମୁଁ ଗାଲି କାଢି। କିନ୍ତୁ ପୁଣି ମାଛ ଆମ ଇଲିଶି ମାଛ ଆସିଛି। ପିସ୍ ଷ୍ଟାଇଲ୍ ହେଉଛି ସବୁ ପିସ୍ ମାଛ। ପୁଣି ଝୋଳ, ଇଲିଶି ମାଛ ଝୋଳ ହେବା ପାଇଁ ମାଛ। ଆମର ଏଇ ସମୟ ମାଛ ବହୁତ ଆସେ, ଏଇ ବର୍ଷା ଦିନିଆ ବହୁତ ମାଛ ଆସେ କାହିଁକିନା ଇଲିଶି ମାଛ ଉଠେ, ସେଥିପାଇଁ ଭାଇ ଆମ ପ୍ରାୟ ବହୁତ ଆଣନ୍ତି ଇଲିଶି ମାଛ ଆଣନ୍ତି। ସେମାନଙ୍କୁ ସେଦିନ ଭିଡ଼ିଓ ଦେଖିଥିଲା, ଫେର ଆଜି ନା ପୁଣି ଆମର ଆସିଛି ଇଲିଶି ମାଛ। ଦେଖନ୍ତୁ କେତେ ଇଲିଶି ମାଛ। ସେଟା ଖିଆ ସରିଛି ପୁଣି ହେଇକି ଆସିଛି ଆଉ ଏସବୁ ମାଛ ଆମର ବହୁତ ଆସେ। କିଲ ମାଛ ଆସେ, କିଲୋ 2 କିଲୋ 3 କିଲୋ 4 କିଲୋ ଏକ ମାଛ ସବୁ ଆସେ ଆମର। ନାଇଁ ବାଲେଶ୍ୱରକୁ ଏଇଠି ମିଳେ ନା, ମିଳିଯାଏ ଯେ ଭାଇ ତ ନେଇ ଆସନ୍ତି ଇଲିଶି। ଏ ମୁଣ୍ଡ ଚଟଚଡ଼ି ହେବ। ମୋତେ ସେଠି ଝିଅ ଆସିକି ଡାକୁଛି, ଦେଖିବା ଆସ ଜଗା କେମିତି ଗୀତ ଗାଉଛି। ଗାओ गाओ गाओ जी सारा गाओ। ଗାଈ ଚରେଇ गा गा भोल के गाउनु तू गीत गाइदे बाई चरे गा गा भोल के गीत गा। तो मादा को गोला रो बस सिर ठिया करियो। ସେଠି ବାବୁ ଗୀତ ଗାଉଛନ୍ତି ନା, ମୁଁ ସେଠି ଟିକେ ସେମାନଙ୍କର ମାନେ ଆମ ଝିଅର ଧାରାର ଯେଉଁ
ଭିଡ଼ିଓ ମାନେ ଗୀତ କି ମାନେ ପାଠ ବହୁତ ମନେ ରୁହେ। ସେ ରାଇମ୍ସ ବୋଧେ 4-5ଟା ରାଇମ୍ସ ବୋଧେ ଶିଖିଗଲାନି ସିଏ। ଆମ ଛୁଆ ଧରେ ମାନେ ବାଇ ଚଢ଼େଇ ଗୀତଟା ଟିକେ ଜାଣିଛି ଟିକେ ଟିକେ। ସେ ସବୁବେଳେ ମୋବାଇଲ ଦେଖିନା ମାନେ ସେ ଦରକାର ସବୁବେଳେ ବାଇ ଚଢ଼େଇ। ମାମା ମୋତେ ବାଇ ଦେ ଟିକେ ବାଇ ଚଢ଼େଇଟା ଦେନି। କ'ଣ ଭିଡ଼ିଓ ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଇଏ ଅଛି ଦେଖନ୍ତୁ। ଆଜି ଖାଇବା ଦେଖନ୍ତୁ, ଏଠି ଇଲିଶି ମାଛ ଝୋଳ, ତାପରେ ହେଉଛି ମାଛ ମୁଣ୍ଡ ଚଚଡ଼ି, ଇଏ ପଣସ ମଞ୍ଜି ଚଟଣି ହେବ। ଏପଟେ ହେଉଛି ଶାଗ ଭଜା ଦେଖନ୍ତୁ। ଇଏ ହେଉଛି ସୁଶୁଣି ଶାଗ ଭଜା। ଆଜିର ଆମେ ଦେଇକି ଯାଉଛୁ ଖାଇବା। ଚାଲନ୍ତୁ ଦେଖି ୟାକୁ କିଏ ଖାଇଛି ଆପଣମାନେ କୁହନ୍ତୁ। ପଣସ ମଞ୍ଜି ଚଟଣି କରିକି ପଣସକୁ ସିଝିଦେବେ ଭଲ ଭାବରେ। ଲଙ୍କା, ତେଲ, ପିଆଜ ଦେଇକି ଚଟଣି କରି ଖାଇବେ, ଟେଷ୍ଟ ମାନେ ବହୁତ ସୁନ୍ଦର ଟେଷ୍ଟ। କରିକି ଖାଆନ୍ତୁ ତାହେଲେ ଜାଣିବେ ପଣସ ମଞ୍ଜିର ଟେଷ୍ଟ କେତେ। ପାଚିଲା ପଣସ ମଞ୍ଜିକୁ ଖରା ଟିକେ ଦେଇ ଦେଇଥିବେ, ନହେଲେ ତାକୁ ଖାଇସାରିଲା ପରେ ପଣସଟା ଖାଇସାରିଲା ପରେ ମଞ୍ଜି ତାକୁ ଏମିତି ପ୍ରେସର ସିଟି ମାରିଦେବେ। କେତେ ସୁନ୍ଦର ପଣସ ମଞ୍ଜି ଚଟଣି। ଆମେ ଚିଙ୍ଗୁଡ଼ି ମାଛ କେଳିବା।